ଆସନ୍ତୁ ଆସନ୍ତୁ ସାଙ୍ଗମାନେ, କିଏ ଆଇସ୍କ୍ରିମ୍ ଖାଇବେ ଆସନ୍ତୁ। କ'ଣ ଭାବିଲେ କି ମୁଁ ଆଇସ୍କ୍ରିମ୍ ବିକ୍ରି କରୁଛି? ନା ମ, ଟିକେ ଜଟଣୀ ଗଣେଶ ପୂଜା ମୀନା ବଜାରର ମଜା ନେଉଥିଲୁ ଟିକେ ବୁଲିକି। ତ ପୁରୁଣା ହେଇଗଲାଣି ଭିଡ଼ିଓଟା ନା, ତ କ'ଣ କରିବା, ଟିକେ ଟାଇମ୍ ଅଭାବରୁ ସେୟାର କରିପାରୁନଥିଲି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆୟାନ ଆଉ ଆସୁ ସହିତ ମଜା ନିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କଣ ଖାଉଛ? ଚିକେନ। ଶୁଣିଲେ ତ ସାଙ୍ଗମାନେ, ଆୟାନ କ'ଣ କହୁଥିଲା? ତ ଆପଣମାନେ ତ ସିଓର ଦେଖିଥିବେ, ଚକୋଲେକ୍ସର ଆମର ଷ୍ଟଲର ଭିଡ଼ିଓ ସେୟାର ହେଇଥିଲା। ତ ସେଇଠି ଆମର ଯେହେତୁ ଚିକେନ ପକୋଡ଼ା ହଉଥିଲା, ତ ରାଗ ବି ବିଲକୁଲ ବି ହେଇନଥିଲା, ତ ସେଥିପାଇଁ ଆୟାନ ବହୁତ ଖୁସିରେ ଖାଇ ଦେଇଥିଲା ଚିକେନ ପକୋଡ଼ା। ତ ତାପରେ ଆମେ ଦେଖିବାକୁ ଯାଇଥିଲୁ ମୌତ କା କୁଆ। ତ ଆପଣମାନେ ଯେଉଁମାନେ ତ ଦେଖିଥିବେ, ସିଓର ଜାଣିଥିବେ। ତ ଚାଲନ୍ତୁ ଆଗକୁ ଯିବା। ଗୋଟେ କାରଟା ପିଲାଟା ଚଲାଉଥିବ ଆଉ ଗୋଟେ ଝିଅ ଝରକାରୁ ବାହାରେ କି ତଳକୁ ଡେଉଁଥିବ। ତ ଆସୁ ଯେହେତୁ ଆଗରୁ ଥରେ ଆସିଥିଲେ, ତ ସେଠି କ'ଣ ହେଉଛି ମୌତ କା କୁଆରେ ସେ କହିଦେଉଥିଲେ। ତ ଆୟାନ ବହୁତ ଜିଦ୍ଦି କରୁଥିଲା ଦୋଳିରେ ବସିବା ପାଇଁ। ତା ଭାଇନାକୁ ବାରମ୍ବାର ଭିଡୁଥିଲା, ଦୋଳିରେ ବସିବା ପାଇଁ ଯିବା। କ'ଣ କରାଯିବ, ଛୋଟ ଛୁଆ, ସେମାନଙ୍କର ତ ସେଇଥିରେ ହିଁ ଇଣ୍ଟରେଷ୍ଟ ଥାଏ। ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି, କେଉଁମାନେ ମୌତ କା କୁଆ ମୀନା ବଜାରରେ ଦେଖିବାକୁ ଆସନ୍ତି ଆଉ କେତେ ଜଣଙ୍କୁ ବହୁତ ଭଲ ଲାଗେ। ଆଉ ମୋତେ ତ ବହୁତ ଡର ଲାଗୁଥିଲା, କାହିଁକିନା ସେମାନେ ବହୁତ ରିସ୍କରେ ତାଙ୍କର ଟ୍ୟାଲେଣ୍ଟ ମାନେ ଷ୍ଟଣ୍ଟ ସବୁ ଦେଖାଉଥିଲେ। ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।